ଖବର ସଂଗ୍ରହ ଏବଂ ଦୃଶ୍ୟ ସଂଯୋଜନାରେ ଡ୍ରୋନ୍ କ୍ୟାମେରାର ବ୍ୟବହାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭବିଷ୍ୟତର ସାମ୍ବାଦିକଙ୍କୁ ଦକ୍ଷ କରିବା ଲକ୍ଷ୍ୟରେ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ପକ୍ଷରୁ ଡ୍ରୋନ୍ ଜର୍ଣ୍ଣାଲିଜମ୍ ସମ୍ପର୍କିତ ଏକ ଦିବସୀୟ ଏକ ସ୍ୱତନ୍ତ୍ର କର୍ମଶାଳା ଆୟୋଜିତ ହୋଇଛି। କର୍ମଶାଳାରେ ବରିଷ୍ଠ ଭିଡ଼ିଓଗ୍ରାଫର ଓ ସ୍ୱୀକୃତିପ୍ରାପ୍ତ ଡ୍ରୋନ୍ ପାଇଲଟ ରଶ୍ମିରଞ୍ଜନ ପାଢ଼ୀ ପ୍ରଶିକ୍ଷକ ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଡ୍ରୋନ୍ ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। କର୍ମଶାଳାରେ ଛାତ୍ରଛାତ୍ରୀମାନେ ଡ୍ରୋନ୍ ବ୍ୟବହାର କରି ଖବର ସଂଗ୍ରହ, ଆକାଶ ମାର୍ଗରୁ ସୁଟିଂ ସମ୍ପର୍କରେ ଜ୍ଞାନକୌଶଳ ଲାଭ କରିଥିଲେ। ଆଜିର କର୍ମଶାଳାରେ ଆମେ ଶିଖିଲୁ ଡ୍ରୋନ୍କୁ କେମିତି ଅପରେଟ୍ କରାଯାଏ, ଯାହା ଆଗାମୀ ଭବିଷ୍ୟତରେ ସାମ୍ବାଦିକତା କ୍ଷେତ୍ରରେ ଆମକୁ ବହୁତ ସାହାଯ୍ୟ କରିବ। ଆମେ ଭବିଷ୍ୟତରେ କିଛି ଡକୁମେଣ୍ଟାରୀ ବନେଇଲେ କି କିଛି ସର୍ଟ ଫିଲ୍ମ ତିଆରି କଲେ, ଯାହା ଆମକୁ ସର୍ଟସ ନେବାରେ ବହୁତ ହେଲ୍ପ କରିବ। ତେଣୁ ମୁଁ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆମ ପାଇଁ ଏମିତି ଏକ କର୍ମଶାଳା ଆୟୋଜିତ କରିଥିବାରୁ। ବିଭାଗର ଛାତ୍ରଛାତ୍ରୀମାନଙ୍କୁ ନୂତନ ଜ୍ଞାନକୌଶଳ ପ୍ରଦାନ କରିବା ତଥା ସାମ୍ବାଦିକତା କ୍ଷେତ୍ରରେ ଦକ୍ଷତା ବୃଦ୍ଧି କରିବା ପାଇଁ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ତରଫରୁ ଆଜି ଡ୍ରୋନ୍ ଉପରେ କର୍ମଶାଳା ଅନୁଷ୍ଠିତ ହୋଇସାରିଛି। ଆଶା କରେ ଆଗକୁ ଏପରି କାର୍ଯ୍ୟକ୍ରମ ଜାରି ରହିବ, ଯାହାଦ୍ୱାରା ପିଲାମାନଙ୍କୁ ଅନେକ କିଛି ଶିଖିବାକୁ ମିଳିବ। ଏଥିରେ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ଦ୍ୱିତୀୟ ସେମିଷ୍ଟାରର ଛାତ୍ରଛାତ୍ରୀମାନେ ଭାଗ ନେଇ ଡ୍ରୋନ୍ ଜର୍ଣ୍ଣାଲିଜମ୍ ସମ୍ପର୍କରେ ପ୍ରଶିକ୍ଷଣ ଲାଭ କରିଥିଲେ। ପିଲାମାନେ ଡ୍ରୋନ୍ ଚଲେଇବା ପାଇଁ ବହୁତ ଉତ୍ସାହ ଦେଖେଇଥିଲେ। ଆଉ ଗୋଟେ ଦିନରେ ତ ଡ୍ରୋନ୍ରେ ମାଷ୍ଟରୀ ହବନି। ଯେତେ ପ୍ରାକ୍ଟିସ୍ କରିବା, ଯେତେ ମନ ଲଗେଇକି ଡ୍ରୋନ୍ର ବିଷୟକୁ ଧ୍ୟାନରେ ନେବା, ସେତେ ଭଲ ପାଇଲଟ ଜଣେ ହେଇପାରିବା। ବିଭାଗୀୟ ମୁଖ୍ୟ ଡକ୍ଟର ଜୟନ୍ତ କୁମାର ପଣ୍ଡା କର୍ମଶାଳାର ପରିକଳ୍ପନା ଆୟୋଜନ କରିଥିବା ବେଳେ ସହକାରୀ ପ୍ରାଧ୍ୟାପକ ଅଗ୍ନି କୁମାର ବେହେରା ସଂଯୋଜନା କରିଥିଲେ। ଭାରପ୍ରାପ୍ତ କୁଳପତି ପ୍ରଫେସର ଅସୀମା ସାହୁ ଓ ସ୍ନାତକୋତ୍ତର ବିଭାଗର ଅଧ୍ୟକ୍ଷ ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀଙ୍କ ମାର୍ଗଦର୍ଶନରେ ଏହି କର୍ମଶାଳା ଆୟୋଜିତ ହୋଇଥିଲା। ଆଜିର ଏହି ଡିଜିଟାଲ ଯୁଗରେ ଫଟୋ କିମ୍ବା ଭିଡ଼ିଓ ଠାରୁ ପାଦେ ଆଗକୁ ଯାଇ ଡ୍ରୋନ୍ ବର୍ତ୍ତମାନ ଖବର ସଂଗ୍ରହର ଏକ ଜରିଆ ପାଲଟୁଛି। ଖବରର ପ୍ରସାରଣ ଓ ସଂଗ୍ରହ ନିମନ୍ତେ ଡ୍ରୋନ୍ର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏହି ଡ୍ରୋନ୍ ସାମ୍ବାଦିକତା ସମ୍ପର୍କିତ କର୍ମଶାଳାଟି ଛାତ୍ରଛାତ୍ରୀମାନଙ୍କର ଜ୍ଞାନ କୌଶଳ ବୃଦ୍ଧି କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଭଞ୍ଜ ବିହାରରୁ କ୍ୟାମେରା ପର୍ସନ ଶଶାଙ୍କ ସହ ମୁଁ ଶୁଭ ସୌରଭ, ଭଞ୍ଜ ନ୍ୟୁଜ୍।